ଭାଗ୍ୟରେ ଥିଲେ ମା ସମଲେଶ୍ୱରୀଙ୍କର ଦର୍ଶନ ମିଳେ। ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଜି ନିଜକୁ ଅନୁଭବ କରୁଛି। ଦଶହରାର ଅବସରରେ ମୁଁ ଆଜି ମାଆଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଲି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଇଏ ବର୍ଷର ଦଶହରା ଆମ ପାଇଁ ଆହୁରି ଆଶୀର୍ବାଦ ଦେଉ। ମାଆଙ୍କର ଆଶୀର୍ବାଦ ଆମ ଉପରେ ଆହୁରି ଅଜାଡ଼ି ହୋଇଯାଉ। ବିଶ୍ୱର କଲ୍ୟାଣ ହେଉ, ଆମ ଦେଶର ଗୌରବ ବଢ଼ୁ, ଆମ ରାଜ୍ୟ ଆହୁରି ପ୍ରଗତି ପଥରେ ଯାଉ, ଆମ ଅଞ୍ଚଳ ସମ୍ବଲପୁର ଆହୁରି ଶୀର୍ଷକୁ ଯାଉ, ଏଇଟା ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।